Hello friends, welcome to my channel. My main name Village Garden. Friends, ଆପଣ ଦେଖିଥିବେ ଆମ ଗାର୍ଡେନରେ ଫାଷ୍ଟ ଫେଜ୍ରେ 7ଟା ପିଜୁଳି ଗଛ ଲଗାଯାଇଥିଲା ଯୋଉ ଗଛ ଗୁଡ଼ାକ 2 ବର୍ଷ ହେଇଗଲାଣି। ଏବେ ସେଠି ଆଉ କିଛି ଗଛ ଆଡ୍ କରାଯାଇଛି। ତେବେ ଆସନ୍ତୁ ଆଜି ଦେଖିବା କ'ଣ କ'ଣ ଭେରାଇଟି ଗଛ ସେଠି ଆଡ୍ କରାଯାଇଛି। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଟା ହେଉଛି ରେଡ୍ ଡାଇମଣ୍ଡ, ଯାହାର ପ୍ରକୃତ ନାଁ ହେଉଛି ଜାର୍ଭି ରେଡ୍। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଟା ହେଉଛି ହ୍ୱାଇଟ୍ ଡାଇମଣ୍ଡ। ଏଇ ସବୁ ଗଛ ଗୁଡ଼ାକୁ 6 ମାସ ହେଇଗଲାଣି। এই ଯୋଉ ଗଛଟା ବି ଦେଖୁଛନ୍ତି ଏଇଟା ବି ଗଛଟା ହେଉଛି ହ୍ୱାଇଟ୍ ଡାଇମଣ୍ଡ। এই ଗଛଟା ବହୁତ ଛୋଟ ଆସିଥିଲା ତ ଏଇଟା ଏପର୍ଯ୍ୟନ୍ତ ଡେଭଲପ୍ କରିପାରୁନି। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଟା ହେଉଛି ଜାର୍ଭି ରେଡ୍ 1 ବା ରେଡ୍ ଡାଇମଣ୍ଡ 1 ଯୋଉଟାକୁ କୁହାହେଉଛି। ତା କିନ୍ତୁ ଅରିଜିନାଲ ନାଁ ହେଉଛି ଜାର୍ଭି ରେଡ୍ 1। ଏଇଟା ଟିକେ ଭଲ ଗ୍ରୋଥ୍ ହେଇଛି ଗଛଟାର। ଆଉ ଏଇଟା ହେଉଛି ବ୍ଲାକ୍ ଡାଇମଣ୍ଡ। ଏଇଟା ବି ବହୁତ ଟ୍ରେଣ୍ଡିଂ ଭେରାଇଟି ଅଛି ଯୋଉଟାକି ପ୍ରାୟ 2000 ଟଙ୍କା ମଧ୍ୟ ବିକ୍ରି ହେଇଥିଲା, ଲୋକମାନେ କିଣିଛନ୍ତି ତାର। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଟା ହେଉଛି ଗୋଲ୍ଡେନ୍ 8। ଏଇଟାର ଫ୍ରୁଟିଂ ବହୁତ ଭଲ ହବ। ଏଇ ଯୋଉ ଗଛଟା ଦେଖୁଛନ୍ତି ଏଇଟା ହେଉଛି ଥାଇ 7, ଯୋଉଟା ଗୋଟେ ପପୁଲାର ଭେରାଇଟି ଅଛି ଓଡ଼ିଶାରେ। ଏଇଟା ସକ୍ସେସ୍ ହେଇଛି ଏଇ ଭେରାଇଟିଟା। ଏଇଟା ଗୋଟେ ଥାଇ 7, କିନ୍ତୁ ଏଇଟାରେ ଦେଖନ୍ତୁ ଦୁଇଟା ଫଳ ମୁଁ ରଖିଦେଲି, ଆଉ ବଡ଼ ହେଇଗଲା, ଗଛଟା ପୁରା ୱିକ୍ ହେଇଗଲା, ଆଉ ଡେଭଲପ୍ କରିପାରୁନି। এইটা ଗୋଟେ ଗଛ ଦେଖନ୍ତୁ, ଏଇ ଯୋଉ ଗଛଟା ହେଉଛି ଥାଇ ପିଙ୍କ। ଇଏ ଗୋଟେ ତାଇୱାନ ପିଙ୍କ ଭଳିଆ, ଇଏ ଭିତରଟା ପିଙ୍କ କଲର ହବ, ଥାଇ ପିଙ୍କ। ପ୍ରଥମେ ଯୋଉ ଗଛ ଗୁଡ଼ା ଆମେ ଲଗାଇଥିଲେ ସେଥିରୁ 5ଟା ହେଲା ତାଇୱାନ ପିଙ୍କ। ଏଇ ଯୋଉ ଗଛ ଦେଖୁଛନ୍ତି ଆପଣ ବଡ଼ ବଡ଼ ଦେଖାଯାଉଛି, ଗୋଟେ ତାଇୱାନ ପିଙ୍କ ଗଛ ଗୁଡ଼ା 5ଟା। ତା ଭିତରୁ ତାଇୱାନ ପିଙ୍କ ଏଇ ଗଛ ଗୁଡ଼ା ବହୁତ ସକ୍ସେସ୍ ହେଇଛି, ଭଲ ଫଳ ଆସୁଛି। ଆଉ ରେଡ୍ ଡାଇମଣ୍ଡ ଯୋଉଟା କହିକି ଦେଇଥିଲା ସେଇଟା ତ ରେଡ୍ ଡାଇମଣ୍ଡ ମୋର ହେଲାନି, ଅଲଗା କ'ଣ ଗୋଟେ ଭେରାଇଟି ଆସିଗଲା। ଆଉ ଭିଏନ୍ଆର୍ ଗଛଟା ମଧ୍ୟ ସେଇ ଅବସ୍ଥା ହେଲା। ତେବେ ଆମକୁ ଆଉ 6 ମାସ ୱେଟ୍ କରିବାକୁ ପଡ଼ିବ। ଆମେ ଯୋଉ ନୂଆ ଗଛ ଲଗେଇଛେ ସେଗୁଡ଼ାକର ପ୍ରଡକ୍ସନ୍ କେମିତି ହେଉଛି ଦେଖିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦ ଭିଡ଼ିଓ।